ଭୂମିକା ତରଫରୁ ଗୋବିନ୍ଦପୁରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର। ଭଦ୍ରକ ଗ୍ରାମାଞ୍ଚଳର ଗରିବ ଅସହାୟ ଲୋକମାନଙ୍କୁ ବିଭିନ୍ନ ସ୍ଥାନରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ମାଧ୍ୟମରେ ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଅପରେସନ୍ ଭଳି ଏକ ମହତ୍ କାର୍ଯ୍ୟରେ ନିୟୋଜିତ ଭୂମିକା ଚକ୍ଷୁ ହାସ୍ପାତାଳ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ, ଏହି ପରିପ୍ରେକ୍ଷୀରେ ବନ୍ତ ବ୍ଲକର ଗୋବିନ୍ଦପୁର ପଞ୍ଚାୟତର ଗୋବିନ୍ଦପୁରସ୍ଥିତ ମହାଦେବ ମନ୍ଦିର ଛକ ନିକଟରେ ଆଜି ଭୂମିକା ଚକ୍ଷୁ ହାସ୍ପାତାଳ ତରଫରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ସଂକ୍ରାନ୍ତରେ ଗତକାଲି ଅର୍ଥାତ୍ ସୋମବାର ହାସ୍ପାତାଳ ତରଫରୁ ମାଇକ୍ ମାଧ୍ୟମରେ ପ୍ରଚାର କରି ସର୍ବସାଧାରଣଙ୍କୁ ଏହି ଶିବିର ବିଷୟରେ ଅବଗତ କରାଯାଇଥିଲା। ଆମ କ୍ରାନ୍ତିଧାରା ପ୍ଲସ୍ର ଭଦ୍ରକ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆ ସେଠାରେ ପହଞ୍ଚିବା ବେଳକୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସକାଳ 9 ଘଟିକା ଠାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ଆସିଥିବା ଚକ୍ଷୁ ସଂକ୍ରାନ୍ତୀୟ ରୋଗୀମାନଙ୍କ ଚକ୍ଷୁ ପରୀକ୍ଷା ସହିତ ଆବଶ୍ୟକୀୟ ରୋଗୀମାନଙ୍କୁ ଚକ୍ଷୁ ଡ୍ରପ୍ ମଧ୍ୟ ମାଗଣାରେ ବଣ୍ଟନ କରାଯାଇଥିଲା। ଏଥିରେ କ୍ୟାମ୍ପ ହେଲ୍ଥ ଅର୍ଗାନାଇଜର ଗୋପୀନାଥ ଜେନା କାଗଜପତ୍ର କାର୍ଯ୍ୟ ଓ ଡକୁମେଣ୍ଟ ତନଖି କରିଥିବା ବେଳେ ଅପଟିମ୍ ଦାୟିତ୍ୱରେ ଆସିଥିବା ସ୍ୱର୍ଣ୍ଣଲତା ଦାସ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରି ରୋଗ ନିରାପଣ କରିଥିଲେ। ସେହିପରି ପାରାମେଡ଼ିକାଲ ଷ୍ଟାଫ୍ ଇତିଶ୍ରୀ ନାୟକ ରୋଗୀମାନଙ୍କର IOP, LPI, BP, sugar ପ୍ରଭୃତି ପରୀକ୍ଷାରେ ସହାୟତା କରିଥିଲେ। ପ୍ରାୟ 20ରୁ ଅଧିକ ଚକ୍ଷୁ ରୋଗୀ ନିଜର ଚକ୍ଷୁ ପରୀକ୍ଷା କରାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅଲେଖ ପ୍ରସାଦ ଖଟୁଆ, କାଶୀନାଥ ଓଝା, ଗୁର ଜେନା, ବାୟାଣୀ ସାହୁ, କାଶୀନାଥ ରାଉତ, ତାରାମଣି ରାଉତ ପ୍ରମୁଖ 7 ଜଣ ରୋଗୀଙ୍କର ମୋତିଆବିନ୍ଦୁ ଚିହ୍ନଟ ହେବାରୁ ସେମାନେ ସେମାନଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଆଦି ଆବଶ୍ୟକ ପ୍ରମାଣପତ୍ର ସହିତ ହାସ୍ପାତାଳ ତରଫରୁ ଆସିଥିବା ଭ୍ୟାନ୍ ଯୋଗେ ଭଦ୍ରକସ୍ଥିତ ଭୂମିକା ହାସ୍ପାତାଳ ଅଭିମୁଖେ ଯାଇଥିବା ବେଳେ ସେମାନଙ୍କର ଆସନ୍ତାକାଲି ମୋତିଆବିନ୍ଦୁ ଅପରେସନ୍ ସହିତ 24 ଘଣ୍ଟା ଅବଜରଭେସନରେ ରଖି ହାସ୍ପାତାଳ ତରଫରୁ ଆଣି ନେଇଥିବା ସ୍ଥାନରେ ପହଞ୍ଚାଇ ଦିଆଯିବ। ଏହା ମାଧ୍ୟମରେ ତାଙ୍କର ଖାଦ୍ୟପେୟ, ଔଷଧ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ହାସ୍ପାତାଳ ତରଫରୁ ବହନ କରାଯିବାର ନିୟମ ରହିଛି ବୋଲି କ୍ୟାମ୍ପ ହେଲ୍ଥ ଅର୍ଗାନାଇଜର ପ୍ରକାଶ କରିଛନ୍ତି।